ମେଳା ମହୋତ୍ସବ ହେଉ ଅବା ଯାନିଯାତ୍ରା, ସବୁଠି ଆଦର ବେତରେ ତିଆରି ଜିନିଷପତ୍ର। ଫୁଲ ଚାଙ୍ଗୁଡ଼ିଠୁ ଆରମ୍ଭ କରି ଟେବୁଲ, ଚେୟାର, ସୋଫା କି ଝୁଲଣ ହେଉ, ସମସ୍ତଙ୍କର ଆଦର ବଜାରରୁ ବେତରେ ପ୍ରସ୍ତୁତ ଘରକରଣା ଓ ଆସବାବପତ୍ର ଘରକୁ ନେବାକୁ। ହେଲେ ଏହି କରୋନା କଟକଣା ପାଇଁ ବେତ କାରିଗରଙ୍କ ଭାଗ୍ୟ ଦୁର୍ଦ୍ଦିନ ଭିତରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, କାରଣ କରୋନା ପାଇଁ ସେମାନଙ୍କ ପ୍ରସ୍ତୁତ ସୌଖୀନ ଆସବାବପତ୍ର ଆଉ ମେଳା ମହୋତ୍ସବରେ ଦେଖିବାକୁ ମିଳୁନାହିଁ। ପୁରୁଷ ପୁରୁଷର କୁଳ ବ୍ୟବସାୟକୁ ନେଇ ଚିନ୍ତାରେ ବାଲେଶ୍ୱର ରେମୁଣା ବ୍ଲକ ଶ୍ୟାମ ରାୟପୁରର ବେତ କାରିଗର ଦୋକାନ ଅପେକ୍ଷା ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ ଲଗାଇ ନିଜର ହାତ ତିଆରି ସୌଖୀନ ସାମଗ୍ରୀକୁ ସେମାନେ ବିକ୍ରି କରି ଭଲ ଅର୍ଥ ଉପାର୍ଜନ କରୁଥିଲେ। ହେଲେ ଏବେ ସରକାରୀ ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ମେଳା ମହୋତ୍ସବ ବନ୍ଦ ପରେ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଶ୍ୟାମ ରାୟପୁରର ଅମୂଲ୍ୟ ଜେନାଙ୍କ ପରିବାର କଥା। ପରିବାର କହିବାକୁ ଗଲେ ସମସ୍ତେ ବେତରେ ବିଭିନ୍ନ ଆସବାବପତ୍ର ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ନିଜ ଅମୂଲ୍ୟଙ୍କ ସହ ପୁଅ, ସ୍ତ୍ରୀ, ଦୁଇ ବୋହୂ ଏହି ବେତ ତିଆରି ସାମଗ୍ରୀ ତିଆରି କରି ବ୍ୟବସାୟକୁ ଏକ ପ୍ରକାର ଆୟର ପନ୍ଥା ଭାବେ ଧରି ନେଇଛନ୍ତି। ହେଲେ ଏବେ 3-4 ମାସ ହେବ ବ୍ୟବସାୟ ଏକ ପ୍ରକାର ମାନ୍ଦା ହୋଇପଡ଼ିଛି। ଅନ୍ୟପକ୍ଷରେ ଆସାମରୁ କଞ୍ଚାମାଲ ଆସିପାରୁନାହିଁ, ଫଳରେ କାମଧନ୍ଦା ଆଗଭଳି ହେଉନଥିବା ବେଳେ ବିକ୍ରି ହୋଇପାରୁନଥିବା କିଛି ସାମଗ୍ରୀ ଘରେ ପଡ଼ିପଡ଼ି ନଷ୍ଟ ହେଉଛି। ସେହିଭଳି ଆସାମ ଓ ସିଲିଗୁଡ଼ିରୁ ଆସୁଥିବା କୁଶଳୀ କାରିଗରମାନେ ଆସି ଅମୂଲ୍ୟଙ୍କ ପାଖରେ କାମ କରୁଥିଲେ, ହେଲେ ଏବେ ବ୍ୟବସାୟ ମାନ୍ଦା ରହିଥିବାରୁ ଦରମା ଦେବା ଏକ ପ୍ରକାର କାଠିକର ପାଠ ହୋଇପଡ଼ିଛି, ଯେଉଁଥିପାଇଁ ସେମାନେ ମଧ୍ୟ କାମକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହି ପରିବାରର ସମସ୍ତ ସଦସ୍ୟ ଡିଆଇସି ଦ୍ୱାରା ତାଲିମପ୍ରାପ୍ତ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଓର୍ମାସ ଓ ପଲ୍ଲିଶ୍ରୀ ମେଳାରେ ନିଜ ସାମଗ୍ରୀ ପ୍ରଦର୍ଶିତ ଓ ବିକ୍ରି କରି ପୁରସ୍କୃତ ହୋଇଛନ୍ତି। ହେଲେ ଏବେ ନିଜର ପୁରୁଷ ପୁରୁଷ ଧରି ବଞ୍ଚାଇ ରଖିଥିବା କୁଳ ବ୍ୟବସାୟ ହରାଇବା ଚିନ୍ତାରେ ସମସ୍ତେ। ଆଉ ଏମିତି ମିସ୍ତ୍ରୀମାନେ ଆସୁଛନ୍ତି, 10 ଜଣ ଲୋକ କାମ କରୁଥିଲେ, ସେସବୁ ସିଡ଼ିଗୁଡ଼ି ଆସନ୍ତି, ସିଡ଼ିଗୁଡ଼ି ଆସାମରୁ ଆସନ୍ତି, 10 ଜଣ ଲୋକ ରହିକି ଘରେ କାମ କରନ୍ତି। ଆଉ ଏଇଭଳିଆ ବିଜନେସ୍ ଚାଲିଛି ମୋର ଆଜିକି 35 ବର୍ଷ ହେଲା। ଆଉ ବର୍ତ୍ତମାନ ଶୁଣିକା ମୁଁ ସବୁ ଓଡ଼ିଶାର ଯେତିକି ମେଳା ସବୁଆଡ଼େ ବୁଲେ, ବୁଝିଲେ କି। ଆଉ ବର୍ତ୍ତମାନ ଶୁଣିକା ଲକଡାଉନ୍ ପାଇଁ ମେଳା ସବୁ ବନ୍ଦ ଅଛି। ଦୋକାନ ଉପରେ ଯାହା ବାଲେଶ୍ୱର ଦୋକାନ ଅଛି, ପୁଲିସାନ ଛକର ହରବରବତୀ କେନ୍ ଫର୍ଣ୍ଣିଚର, ସେଇଟା ଯାହା ଦୋକାନରେ ସେଲିଂ ହେଉଛି। କରୋନା ପାଇଁ ତ ଟୋଟାଲ ଚାରିଆଡ଼େ ଲକଡାଉନ୍ ଚାଲିଛି, ପ୍ଲସ୍ ଆମର ମେଳା ଫେଳା ସବୁ ବନ୍ଦ ଅଛି। ଯାହା ବି ଦୋକାନ ଦ୍ୱାରା ଆମେ ଚଳିଥାନ୍ତୁ, ଦୋକାନ ବି ସପ୍ତାହକୁ 2 ଥର ବନ୍ଦ, ପୁଣି 6ଟା ଯାଇ ଖୋଲା। ବିଜନେସ୍ର ମେନ୍ ଥିଙ୍ଗ ହେଉଛି ଯେଉଁଟାକି ଆମର ସନ୍ଧ୍ୟାବେଳେ ବେପାର, ସେଇଟା ତ ଆମ ଉପରେ ପୁରା ପ୍ରଭାବ ପକାଉଛି। ପ୍ଲସ୍ ଏପଟେ ଦେଖିଲେ ମେଳା ଯେ ଯାଉଥିଲୁ, ସେ ମେଳାରେ ବି ଆମର ଟୋଟାଲ ଇନକମ୍ ବି ନାହିଁ, କାହିଁକିନା ମେଳା ଟୋଟାଲ ପୁରା ବନ୍ଦ ଅଛି। ତ ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ମାଲ ତ ବିଶେଷ କରି ଏଇଟା ଆମର ଆସାମରୁ ଆସେ, ଆସାମରୁ ନଚେତ କଲିକତାର ଯେଉଁ ଡିଲର ମାନେ ଅଛନ୍ତି ସେମାନଙ୍କ ପାଖରୁ ଆମର ଆସେ। ଯଦି ବି ଆସାମ ନ ଯାଇପାରୁଛୁ ତ କଲିକତା ବି ଯାଇ ହେଉନାହିଁ। ଆଜିଆ ଡେଟ୍ରେ କହିତେ ବେଳେ ଯାହା ବି 2 ଦିନ ବସ୍ ଚାଲିଥିଲା ଚାଲିଥିଲା, ପୁଣି ଏବେ ସୁଦ୍ଧା ବସ୍ ବନ୍ଦ ଅଛି, ତ ମାଲ ବି ଆସିବ ନାହିଁ। ଯାହା ପୂର୍ବରୁ ଯେତିକି ମାଲ ଥିଲା ସେତିକିରେ ହିଁ ଚଳୁଛି। ବର୍ତ୍ତମାନ ସମସ୍ୟା ତ ବହୁତ ଡର୍ଚୁଳ ହିସାବରେ ଚାଲିଛି। ଏଇ ଯେଉଁ 3-4 ମାସ ଯେଉଁ ବନ୍ଦ ହେଇଗଲା ସଟଡାଉନ୍ ଲକଡାଉନ୍, ତା ପାଇଁ ଆମର ଯେଉଁ ବେତର ଯେଉଁ କାମ ବହୁତ ପ୍ରଭାବ ପଡ଼ିଛି। ବାହାରୁ କଞ୍ଚାମାଲ ଆସିପାରୁନାହିଁ, ଯେଉଁ ଆମେ ବାହାରକୁ ମାଲ ସପ୍ଲାଏ କରୁ, ଯେଉଁ ମେଳା ଯାଉ, ସୋଫା, ଚେୟାର, ଝୁଲଣା, ଟେବୁଲ ଏସବୁ ବିକ୍ରି ପାଇଁ ଯାଉ, ମାଲ ସବୁ ଯେଉଁ ଆଟେଣ୍ଡ କରୁ, ସିଏ ବି ଯାଇ ହେଉନାହିଁ, ପୁରା ସବୁ ବନ୍ଦ ଅଛି। ବାଲେଶ୍ୱରରେ ଦୋକାନ ଆମର 3ଟି, ସେଠି ବି ଏତେ ସେଲିଂ ହେଉନାହିଁ। ଟୁଲ ଚାଙ୍ଗୁଡ଼ି ଏଗୁଡ଼ା ସେ ତିଆରି କରି, ଖଟୁଲି ଠାକୁର ଖଟୁଲି ଏଗୁଡ଼ା ତିଆରି କରି ବୋଉମାନେ କରନ୍ତି, ମୁଁ ବି ନିଜେ କରେ, ପୁଅମାନେ କରନ୍ତି। ମେଳାକୁ ନେଇକି ଯାଆନ୍ତି, ମେଳାକୁ ନେଇକି ଯାଆନ୍ତି, ଦୋକାନ ବିକ୍ରି ହୁଏ। 2-3ଟା ଦୋକାନ ଅଛି, ଦୋକାନ ଲଗେଇ ପୁଅମାନେ ଯାଇ ବିକ୍ରି କରନ୍ତି, ତା ବାପା ମେଳାକୁ ଯାଇ ବିକ୍ରି କରେ। ଆଉ
ବନ୍ଦ ସବୁ ଅସୁବିଧା କ'ଣ ଇଏ ବିକ୍ରି ହେଉନି ଜିନିଷ ଇଏ ଅସୁବିଧା ଆଉ ଜିନିଷପତ୍ର ଯା ତିଆରି ହେଇକି ଷ୍ଟକ୍ ହେଇକି ରହୁଛୁ ଆଉ ଦୋକାନ ଲୋକ ଏଇଠି ଗୋଟେ ଅଧେ ଯାଉଛୁ ନା ନାଇଁ ବନ୍ଦ ଆଉ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।